ଆଜି ନ ଜଣେଇକି ହଠାତ୍ ପହଞ୍ଚିଗଲେ ଦେଇ ଆଉ ଭାଇ। ହାय ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୱେଲକମ୍ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ସକାଳୁ ମୁଁ କାମ ସାରି ଚାଲି ଯାଇଥିଲି ଆମ ବାଡ଼ିକୁ ପରିବା ତୋଳିବା ପାଇଁ। ପରିବା ତୋଳିକି ଆସି ଲାଗିଗଲି ରୋଷେଇ କରିତେ। ରୋଷେଇ ସାରି ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଖାଇସାରି ବେଳଓଳି ମୁଁ ବସି ପଡ଼ିଥିଲି ଟ୍ୟୁସନ୍ କରିବା ପାଇଁ। ଇଏ ହେଉଛି ମୋ ଷ୍ଟୁଡେଣ୍ଟ। ଟ୍ୟୁସନ୍ କରିବା ସମୟରେ ହଠାତ୍ ଦେଇ ଆଉ ଭାଇ କିଛି ନ ଜଣେଇକି ଚାଲି ଆସିଥିଲେ ଆମ ଘରକୁ। ତାଙ୍କ ପାଇଁ ମୁଁ ଟିକେ ଲେମ୍ବୁ ପାଣି କରିଦେଇଥିଲି। ଇଏ ହେଉଛନ୍ତି ମୋ ବଡ଼ ଭିଣେଇ ଆଉ ଇଏ ହେଉଛି ମୋ ବଡ଼ ଦେଇ। ସନ୍ଧ୍ୟାବେଳେ ଭାଇ ଆଉ ମୋର ମିଶିକି ଚାଲିଗଲୁ ଦୋକାନ ଚିକେନ୍ ଆଉ କିଛି ସଉଦା ଆଣିବା ପାଇଁ। ଚିକେନ୍ ଆଉ ସଉଦା ନେଇକି ପଳେଇ ଆସିଥିଲୁ ଘରକୁ। ଆସି ଚିକେନ୍ ରୋଷେଇ କରିତେ ଲାଗି ଯାଇଥିଲୁ। ରୋଷେଇ ସାରି ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ତ ରହୁଛି, ଦେଖାହବ ଆଉ ଏକ ମିନି ବ୍ଲଗ୍ରେ। ମୋ ମିନି ବ୍ଲଗ୍ ଭଲ ଲାଗୁଥିଲେ ଏଇ ଓଡ଼ିଆ ଝିଅକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।